भाई माने आम आज आसिक पहुंच जाइए छेली मुंटे हाय जय जगन्नाथ हेलो कहूँ हम तो हमसे छेड़ी कुड़िया ସେରେ ନୂଆ ଛୁଆ ତ ଲାଜ କରୁଛୁ ସେଇଗୁଡ଼ା କେଠି ଅଛନ୍ତି ଛେଳି ଗୁଡ଼ା ଚୋରୁଛନ୍ତି ଆସି ଚୋରି ଆସିଛନ୍ତି ଆମେ ଏଠି ଶୋଇଛେ ଆମେ ଏଠି ଶୋଇଛେ ଛେଳି ତାଙ୍କର ସିଆଡ଼େ ଯାଉଛନ୍ତି ଯାଆନ୍ତୁ ଘର ଗନେ ବହେ ପିଟି ଯେତେବେଳେ ଛେଳି ହଉଛି ନା ଛେଳି ଆମର ଚୋରୁଛନ୍ତି ସେଟା ପାହାଡ଼ ତଳେ ବୁଡ଼ି ପାଖକୁ ଚୋରି ଆସିଛନ୍ତି ନଦୀ ପହଞ୍ଚିଲେଣି ନଦୀ ପହଞ୍ଚିଲେଣି ଗାଈ ଆପଣମାନେ ତ ଛେଳି ଚରେଇ ନଥିବେ ଆମେ ହିଁ ଛେଳି ଚରଉଛୁ ଗାଈ